ଆଜି ମୁଖ୍ୟମନ୍ତ୍ରୀ ଆଉଛନ୍ ବୋଲି ଆଇଥିଲି, ଆଜି ବିଜେପୁରଟା ମୁଖ୍ୟମନ୍ତ୍ରୀ ଆଉଛନ୍ ବୋଲି ଆଇଥିଲି, ଆଉ ଭିତରକେ ଗଲି ଯେ ମୋତେ ଯାଇ ନାଇଁ ଦେବାର, ଆଜ୍ଞା ମୋର ଆଗକୁ ଦର୍ଶନ ଟିକେ କବାଲି ଚାହୁଁଛି, ମୋର ବହୁତ ଦିନ ଆଶା ଟିକେ ଅଛେ, ମୋର ଆଶା ପୂରଣ ହେଇ ନାଇଁ ପାରବା, ତ କେନ୍ତା ଗଲେ ପୂରଣ ହେଇପାରମି ଆପଣମାନେ ଟିକେ ସଚେତ, ଆଜ୍ଞା ହଁ ଆଜ୍ଞା ମୁଁ ଦର୍ଶନ ଟିକେ କବାଲି ଚାହୁଁଛେ, ତାହେଲେ ମୋତେ ଯାଇଥିଲି ଫେରେଇ ଦେଲି, ଚାଲ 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 ତମେ ବାହାରି ଚାଲ ବାହାରି ଚାଲ, ମନ୍ତ୍ରୀ ଖାଲି କଥା ଟିକେ ଶୁଣୁଛେ, ସମସ୍ତେ କହୁଛନ୍ତି ମନ୍ତ୍ରୀ ମନ୍ତ୍ରୀ କହୁଛନ୍ତି, ମୁଁ ତ ଜାଣି ନାଇଁ ପାରବା।